ତେବେ ଆଜିର ଖବରଟି ଶୁଣିଲେ ଆପଣମାନେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେବେ। ତେବେ ଏମିତି କ'ଣ ଖବର ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଖବରଟି ଉପରେ ନଜର ପକାଇବା। ତେବେ ଅଲିଉଡ୍ର ଜଣେ ସେଲିବ୍ରିଟି ଜ୍ୟୋତି, ସିଏ ଆଉ ଥରେ ଅଭିନୟ କରିବା ପାଇଁ ଆସୁଛନ୍ତି ଅଲିଉଡ୍କୁ। ତେବେ ଆପଣମାନେ ଭାବୁଛନ୍ତି ଜ୍ୟୋତି ତ ଅଭିନୟ କରୁଛନ୍ତି, ମୁଁ ପୁଣି କୋଉ ଜ୍ୟୋତି ବିଷୟରେ କଥା କହୁଛି? ଆଜ୍ଞା, ଇଏ ନାୟକ ଜ୍ୟୋତି ନୁହନ୍ତି, ନାୟିକା ଜ୍ୟୋତି, ଅଭିନେତ୍ରୀ ଜ୍ୟୋତି ମିଶ୍ର। ଏକଦା ଅଲିଉଡ୍ର ଏକ ନମ୍ବର ନାୟିକାଙ୍କ ମଧ୍ୟରେ ପ୍ରମୁଖ ଦାବିଦାର ଥିଲେ ଜ୍ୟୋତି ମିଶ୍ର। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରେ କମ୍ବ୍ୟାକ୍ କରିଛନ୍ତି ଆପଣଙ୍କର ଫେଭରେଟ୍ ଷ୍ଟାର ଜ୍ୟୋତି ମିଶ୍ର, ଯାହାଙ୍କୁ ନେଇ ବର୍ତ୍ତମାନ ଚାଲିଛି ଚର୍ଚ୍ଚା। ତାଙ୍କର ଅଗଣିତ ପ୍ରଶଂସକଙ୍କ ପାଇଁ ନିଶ୍ଚିତ ଭାବେ ଏହାଠାରୁ ସବୁଠୁ ବଡ଼ ଖୁସି ଖବର ଆଉ କିଛି ହୋଇନପାରେ। ନୂଆ ଓଡ଼ିଆ ସିନେମାରେ ସେ ଖୁବ୍ ଶୀଘ୍ର ବଡ଼ ପରଦାକୁ ଫେରୁଛନ୍ତି। ଶେଷ ଥର ପାଇଁ ସେ 2007 ଟିଭି ମା ଲକ୍ଷ୍ମୀ ଭୂମିକାରେ ଚଳଚ୍ଚିତ୍ର ଜୟ ଜଗନ୍ନାଥରେ ନଜର ଆସିଥିଲେ। ଏହା ବ୍ୟତୀତ ଚଳଚ୍ଚିତ୍ର ମୋ ସୁନା ପୁଅ, ନାରୀ ନୁହିତୁ ନାରାୟଣୀ, ତୁ ଏକ ଆମ ସାହା ଭରସା, ବାହୁଡ଼ିବେ ମୋ ଜଗା ବଳିଆ, ଏଇଠି ସ୍ୱର୍ଗ ଏଇଠି ନର୍କ, ମାତୃଶକ୍ତି, ମା ମଙ୍ଗଳା, ଏ ଯୁଗର କୃଷ୍ଣ ସୁଦାମା, ଧର୍ମ ସହିଲେ ହେଲା, ମନ ରହିଗଲା ତୁମରି ଠାରେ, ରଙ୍ଗ ନମ୍ବର, ସିନ୍ଦୁର ନୁହେଁ ଖେଳ ଘର, ବୋଉ ତୋ ଆଖି ମୋ ଆଇନା, ସହର ଜଳୁଛି, ସିଂହ ବାହିନୀ, ସୌଭାଗ୍ୟବତୀରେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଜ୍ୟୋତି ମିଶ୍ର, ଯେଉଁଥିପାଇଁ ଆଜି ଦର୍ଶକ ତାଙ୍କୁ ଭୁଲି ପାରିନାହାନ୍ତି। ତେବେ ଆପଣ ସମସ୍ତେ ଆପଣଙ୍କର ଫେଭରେଟ୍ ଷ୍ଟାର ଜ୍ୟୋତି ମିଶ୍ରଙ୍କୁ ଆଉ ଥରେ ଟିଭି ପରଦାରେ ଦେଖିବା ପାଇଁ ତ ନିଶ୍ଚିତ ରୂପେ ଇଚ୍ଛୁକ। ତେବେ ଜ୍ୟୋତି ମିଶ୍ରଙ୍କର ଏହି ଅଲିଉଡ୍ରେ ପୁଣି ଥରେ ଏଣ୍ଟ୍ରି ପାଇଁ ଆମେ ଅଲିଉଡ୍ ଟାଇଭି ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଧନ୍ୟବାଦ।